ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କଥା କ'ଣ କି, ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା ଆଉ ସଣ୍ଡେ ବି ଥିଲା। ତ ମୋତେ ସାର୍ ଫୋନ୍ କରିକି ଡ୍ୟୁଟିରେ ଡାକିଦେଲେ। ତ କ'ଣ କରିବି, ମୋ ବେଳା ହିଁ ଖରାପ ଥିଲା। ତ ମୁଁ ସିଧା ଆସିକି ଡ୍ୟୁଟିରେ ପହଞ୍ଚିଗଲି। ତାପରେ କାମ ଷ୍ଟାର୍ଟ କରିକି ମୁଁ ସିଧା ବାଟରେ ବାହାରିକି ଗଲାବେଳକୁ ଖରା ଘରକୁ ଜୋରଦାର ବାହାରି ଯାଇଥିଲି। ପଡ଼ିଥିଲା ଆଉ ୱେଦରଟା ବି ବହୁତ ସୁନ୍ଦର। ଘରେ ସାଙ୍ଗେ ସାଙ୍ଗେ ଦେଖାଯାଉଥିଲା। ପହଞ୍ଚୁ ପହଞ୍ଚୁ ସମସ୍ତେ ୱେଟ୍ କରିକି ଥିଲେ, କେତେବେଳେ ଆସିବେ ଆଉ ରାକ୍ଷୀ ଟିକେ ବାନ୍ଧିବେ। ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇଗଲି। ଗାଧା ପାଧା କରିକି ସିଧା ବାହାରି ଆସିଲି ମୋ ଗେଟଅପ୍ରେ। ଆଉ ଗେଟଅପ୍ରେ ଆସିକି ଯେମିତି ମୁଁ ଆସିକି ସିଧା ବସି ମୁଁ ଚେୟାର ପଡ଼ିଲି, ପକେଇକି ବସି ସେମିତି ପଡ଼ିଲି। ଲାଇନରେ ଥିଲେ ସବୁ ଯାକ, ଜଣଙ୍କ ପରେ ଜଣଙ୍କ ପରେ ଆସିକି ଫଟାଫଟ ରାକ୍ଷୀ ବାନ୍ଧିବା କାମ ଷ୍ଟାର୍ଟ କରିଦେଲେ। କାରଣ ମୋର ବି ବାହାରକୁ ଯିବାର ଥିଲା। ମୁଁ ହାଫ୍ ଛୁଟି ନେଇକି ଆଇଥିଲି ଆଉ ସାଙ୍ଗମାନେ ବି ଅପେକ୍ଷା କରିଥିଲେ। ସେଥିପାଇଁ ଫଟାଫଟ ତାଙ୍କମାନଙ୍କୁ କହିକି ମୁଁ ରାକ୍ଷୀ ବାନ୍ଧିବା କାମ ରାକ୍ଷୀ ସବୁ ବାନ୍ଧିଲି ସତ, ସାରିଦେଲି। ହେଲେ ମୋ ମନରେ ଗୋଟେ ଚିନ୍ତା ଥିଲା, ମୁଁ କ'ଣ କରିବି ତାଙ୍କୁ? କାରଣ ମୋ ମୁଣ୍ଡ କିଛି କାମ କରୁନଥିଲା, ଏଥିପାଇଁ କି ଯେ ମାସ ଶେଷ ହେଲାଣି, ହେଲେ ମୋ ସାଲେରୀ ଏଇଯାଏଁ ଆସିନି, କାରଣ ଲେଟ୍ରେ ଆସିବ। ଏଇଥର ପ୍ରୋବ୍ଲେମ୍ ହେଇଥିବାରୁ ମୋ ସାଲେରୀ ଜଲ୍ଦି ଆସିପାରିଲାନି। ତ ମୁଁ କ'ଣ ଦେବି, କ'ଣ କରିଦେବି କରିକି ଭାବିକି ମୁଁ ସିଧା ତାଙ୍କ ହାତକୁ ରାକ୍ଷୀ ବାନ୍ଧିଦେଲି ଆଉ ମିଠା ବି ଖାଇଦେଲି। ସବୁ କିଛି ଖାଇବା ପରେ ହେଲେ ଲାଷ୍ଟ ସାଙ୍ଗମାନେ, ଗୋଟେ decision ସତ ନେଲି। କଥା, ରାକ୍ଷୀ ପୂର୍ଣ୍ଣିମା ଆସିଲେ ମଜା ଯେତିକି ଲାଗେ ଆଉ ସଜା ବି ସେତିକି ପାଇଥାଏ। ସଜା ଏଇଆ କି ଯେ ଯେଉଁମାନେ କାମ କରୁଥିବେ ତ ଠିକ୍ ଅଛି, ତାଙ୍କର ପଇସା ଅଛି, ତାଙ୍କେ ଦେଇପାରିବେ। ଆଉ ଯେଉଁମାନେ କାମ ଦାମ କରିନଥିବେ, କିଛି କରିନଥିବେ, ସେ କାହା ନିର୍ଭରରେ ରହିବେ? ଲାଷ୍ଟକୁ ବାପା ମାଆଙ୍କ ନିର୍ଭରରେ ରହିବେ। ଆଉ ମୋର ଏତେଟା ଭଉଣୀ ଯେ ମୁଁ ଯେତିକି ସାଲେରୀ ପାଇଲି, ସେତିକି ସାଲେରୀରେ ମୁଁ ସମସ୍ତଙ୍କୁ ବାଣ୍ଟିଦେବି, କାରଣ ମୋ ପାଖରେ ଆଉ ଗୋଟେ ଟଙ୍କାଟେ ବି ରହିବନି ଖର୍ଚ୍ଚ କରିବାକୁ। ତାପରେ ଗୋଟେ ପରେ ଗୋଟେ ଆସି ସମସ୍ତେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଦେଲେ। ମୋ ନାନୀ ନଥିଲା, ବଡ଼ ଦେଇ, କାରଣ ମାମୁଁ ଘରକୁ ଯାଇଥିଲା। ତ ମାମୁଁ ପୁଅକୁ ବାନ୍ଧିବାକୁ ସିଏ ଆସିବାରେ ଟିକେ ଲେଟ୍ ହେଲା। ତାପରେ ସିଏ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୋ ହାତରେ ପ୍ରଥମେ ରାକ୍ଷୀ ବାନ୍ଧି ଦେଇଥିଲା। ତାପରେ ଡବଲ ଥର ଏଥିପାଇଁ ବାନ୍ଧିଲା କି ମୋ ମାମୁଁ ଝିଅ ବି ପଠେଇଥିଲା ମୋ ପାଇଁ ରାକ୍ଷୀ। ତାପରେ ମୋ ସବା ସାନ ଭଉଣୀ ଆସିକି ମୋ ହାତରେ ରାକ୍ଷୀ ବାନ୍ଧା ବାନ୍ଧି କରିଦେଲା। ତାପରେ ମୋତେ ଟିପ୍ସ ମାଗିଲା। ତ ମୋ ପାଖରେ କିଛି ନଥିଲା ଦେବାକୁ କାହାକୁ। ତ ସେଥିପାଇଁ ମୁଁ ସିଧା 100 100 ଟଙ୍କା ବୋଉଠୁ ମାଗିକି ଦେଇ ଦେଇଥିଲି ଆଉ କହିଲି, ସନ୍ଧ୍ୟାବେଳେ ଯାଅ, ମୀନା ବଜାର ପଡ଼ିଛି, ମୀନା ବଜାରରେ ବୁଲିବ ଆଉ ଏନ୍ଜୟ କରିବ। ଯାହା ଦରକାର ହେବ, ମୋତେ ଆଉ ଥରେ କହିବ, ପୁଣି ମୁଁ ବୋଉକୁ କାରଣ ମାଗିକି ଟଙ୍କା ଦେଇଦେବି। ପଇସାରେ ଗରିବ ଭାଇଟା ପୁରା କାଙ୍ଗାଳ ହେଇଯାଇଛି। ଆଉ ଛାଡ଼, ଯାହା ହେଲେ ହେଇଯାଉ। ଭଉଣୀମାନେ ତ ମୋର, ତାଙ୍କର ଏନ୍ଜୟ ହିଁ ଦରକାର। ତ ତାଙ୍କ ଖୁସି ପାଇଁ ସବୁ କରିବାକୁ ପଡ଼ିବ। ତ ସିଧା ବାହାରି ଯାଇଥିଲୁ ଆମେ ସମସ୍ତେ ମୀନା ବଜାରକୁ, କାରଣ ଆମ ସାହିରେ ମୀନା ବଜାର ପଡ଼ିଥିଲା। ଆଉ ସାଙ୍ଗମାନେ, ମୀନା ବଜାର ପଡ଼ିଛି ମାନେ ତ ଏନ୍ଜୟ କରିବାଟା ମୀନା ନିହାତି ବଜାରରେ ଦରକାର। ବୁଲାବୁଲି ବୁଲାବୁଲି କରିକି ସିଧା ଘରକୁ ଆସିକି ଦେଖିଲା ବେଳକୁ ବୋଉ ଚକୁଳି ବନଉଛି। ତ ଫଟାଫଟ ତାକୁ ମାଗିଦେଲି ଦୁଇ ତିନିଟା ଚକୁଳି, କାହିଁକିନା ଭୋକ ବି ଲାଗୁଥିଲା। ସେ ସିଧା ଆସିକି ବାଢ଼ିଦେଲା। ତାପରେ ଏଇ ଚକୁଳି, ସୁନ୍ଦର ଚକୁଳି ସହିତ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କଲି ସାଙ୍ଗମାନେ। ଆଉ ଯଦି ବି ଟିକେ ମୋ ଭିଡ଼ିଓଟା ଭଲ ଲାଗୁଛି, ତ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କିଏ କରୁନାହାନ୍ତି, ଟିକେ ତ ସବସ୍କ୍ରାଇବ୍